ଏଟାକୁ ଥୁଆ ଇଏ ଥୁଆ ଥୁଆ ସେଠି ଥୁଆ। ବର୍ତ୍ତମାନ ଆମେ ରହିଛୁ ଆପଣଙ୍କ ନାଁ କ'ଣ ମଉସା? ଗୌରହରି ମଲ୍ଲିକ ମଉସାଙ୍କ ଘରେ, ଯେ ଏରସମା ବ୍ଲକର ଧଳିପଙ୍ଗାଙ୍କ ଘର, ଯେ କହି ରଖିବା କି ଯେଉଁଭଳି ଭାବରେ ଗତକାଲି ରାତିରେ ଯେଉଁ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲା, ତାଙ୍କର ଘରର ପାଖାପାଖି 4-5 ବଖରା ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। କିଛି ଗୋଟେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ରହିବା ପାଇଁ କି ଘର ଦ୍ୱାର ବି ନାହିଁ, କିଛି ବି ନାହିଁ ଆଉ ଟିକେ ବି। ଯେ କହିପାରିବା ପାଖାପାଖି 50 ବସ୍ତାରୁ ଅଧିକ ଧାନ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ରାତି ପାହିଥିଲେ ସେ ମଣ୍ଡିକି ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାରରେ ଗୋଟେ ଦୁଃଖର ଛାୟା ବାଦଲ ଖେଳିଯାଇଛି। ତେଣୁ ଆଶା ରଖିବା ଆମେ ବର୍ତ୍ତମାନ ଯାହା ଆମ କର୍ତ୍ତବ୍ୟ ଅନୁସାରେ ଆମେ ସାମ୍ବାଦିକ ବନ୍ଧୁମାନେ ଯେଉଁ ଖବର ପ୍ରସାରଣ କରିବାକୁ ଆସିଥିଲୁ, କର୍ତ୍ତବ୍ୟ ଅନୁସାରେ ଆମେ କିଛି ସହଯୋଗ କଲୁ। ତେଣୁ ଆଶା କରୁଛୁ ଆପଣମାନେ ମଧ୍ୟ ଆସନ୍ତୁ, ଏ ମଉସାଙ୍କ ଏ ଦୁଃଖ ସମୟରେ ଟିକେ ସାହାରା ପାଲଟନ୍ତୁ। ଛୋଟ ଛୋଟ ସହଯୋଗ ମଉସାକୁ, ଖାଲି ମଉସା ନୁହେଁ, ତାଙ୍କ ପରିବାର ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ତାଙ୍କ ପରିବାର ପାଖାପାଖି 7 ଜଣ ମେମ୍ବର ରହିଛନ୍ତି। ସେମାନେ ବର୍ତ୍ତମାନ ପର ଦୁଆର ଯାଇ ମୁଣ୍ଡ ଗୁଞ୍ଜୁଛନ୍ତି। ତେଣୁ ଆଶା ରଖିବା ସମସ୍ତେ ପ୍ରଶାସନକୁ ନିବେଦନ କରିବୁ ତୁରନ୍ତ ଏ ପରିବାରକୁ ସହଯୋଗ କରନ୍ତୁ। ଏବଂ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ସହଯୋଗ କରୁଛନ୍ତି। କିନ୍ତୁ ଏଭଳି ଯେଉଁ ସିଚୁଏସନ୍ ରହିଛି ମଉସାଙ୍କର, ଏ ସିଚୁଏସନରେ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କର ସହାୟ ହେବେ। ଜୟ ଜଗନ୍ନାଥ। ମଉସା କାନ୍ଦନା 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 ନିଶ୍ଚିନ୍ତ ଆସିବେ, ଦେଖ।